Hello everyone, welcome to Friends Study Circle. ଆଜି ଏହି ଭିଡ଼ିଓରେ ଓଡ଼ିଆ ବ୍ୟାକରଣ ବାକ୍ୟ ପରିଚିତ ବିଷୟରେ କିଛି MCQ ଆଲୋଚନା କରିବା। ପ୍ରଶ୍ନ 1, ରାମ କଲେଜ ଗଲା ଏବଂ ଅଧ୍ୟକ୍ଷଙ୍କୁ ଦେଖାଗଲା। ଏଠି କ'ଣ ହେଲା? ଏବଂ ହେଲା ସଂଯୋଜକ ଅବ୍ୟୟ ପଦଟି। ତେଣୁ ଏଠି କ'ଣ ହେବ ନା ଇଏ ହେବ ଯୌଗିକ ବାକ୍ୟ। ପ୍ରଶ୍ନ 2, ସେ ଦୋଷ କରିବାରୁ ଦଣ୍ଡ ପାଇଲା। କ'ଣ ହେଇଛି ନା ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତେଣୁ ଏଠି ଉତ୍ତର ହେବ ସରଳ ବାକ୍ୟ। ପ୍ରଶ୍ନ 3, ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। କ'ଣ ହେଲା ନା 2 ପରସ୍ପର ସାପେକ୍ଷ ବା ଦୁଇ ବା ତତୋଧିକ ଖଣ୍ଡ ବାକ୍ୟର ମିଳନରେ ଗଠିତ ବାକ୍ୟକୁ ଆମେ କ'ଣ କହିବା ନା ଜଟିଳ ବାକ୍ୟ। ଏଠି କ'ଣ ହେଇଛି ନା ଇଏ ହେବ ଏଠି ଜଟିଳ ବାକ୍ୟ। ପ୍ରଶ୍ନ 4, ଅନେକ ଲୋକ ହିନ୍ଦୀ ଜାଣି ସୁଦ୍ଧା କହିପାରନ୍ତି ନାହିଁ। ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତେଣୁ ଇଏ ହେବ ସରଳ ବାକ୍ୟ। ପ୍ରଶ୍ନ 5, ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ଗାଈମାନେ ଗୋଠରୁ ବାହୁଡ଼ିଲେ। ଏଠି କ'ଣ ହେବ ନା ଏଠି ଜଟିଳ ବାକ୍ୟ ହେବ। ପ୍ରଶ୍ନ 6, ଜୋର ଯାହାର ମୂଲକ ତାର। ଏଇଟା କ'ଣ ହେବ ନା ଇଏ ହେବ ଜଟିଳ ବାକ୍ୟ। ପ୍ରଶ୍ନ 7, ମୋ କହିବା ପଦାର୍ଥ ଆଣିଛ। ଇଏ ହେଲା କ'ଣ ନା ଏଠି ଗୋଟିଏ ସମାପିକା କ୍ରିୟା, ଯେଉଁଟାକି ଆମେ କହିବା କ'ଣ ନା ସରଳ ବାକ୍ୟ। ପ୍ରଶ୍ନ 8, ଧର୍ମପଦ କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲା। ଏଠି ମଧ୍ୟ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତେଣୁ ଇଏ ମଧ୍ୟ ସରଳ ବାକ୍ୟ ହେବ। ପ୍ରଶ୍ନ 9, ମୁଁ କେବେ ଚିନ୍ତା କରିନଥିଲି ଯେ ମୋ ନିଜ ଲୋକମାନେ ଏପରି ପ୍ରତାରିତ କରିବେ। ଏଟା କ'ଣ ହେଉଛି ନା ଇଏ ହେବ ଜଟିଳ ବାକ୍ୟ। ପ୍ରଶ୍ନ 10, ଆମେ ଯଦି ମାତୃଭାଷାର ଉନ୍ନତି ପାଇଁ ଉଦ୍ୟମ ନ କରିବା ତେବେ ବିଶ୍ୱରେ ଆମର ଏକ ମର୍ଯ୍ୟାଦାଜନକ ସ୍ଥିତି ରହିବ ନାହିଁ ଓ ଆମର ହିଁ କ୍ଷତି ସାଧିତ ହେବ। ଏଟା କ'ଣ? ଇଏ ହେବ ମିଶ୍ର ବାକ୍ୟ। ପ୍ରଶ୍ନ 11, ବିପଦ ବେଳେ ଯେଉଁ ଲୋକ ସାହାଯ୍ୟ କରେ ସେ ହିଁ ପ୍ରକୃତ ବନ୍ଧୁ। କ'ଣ ନା ଜଟିଳ। ପ୍ରଶ୍ନ 12, ତୁମେ ମନ ଦେଇ ପାଠ ପଢ଼। କ'ଣ ହେବ ନା ସମାପିକା କ୍ରିୟା ଗୋଟିଏ ଅଛି, ସରଳ। ପ୍ରଶ୍ନ 13, ଡାକ୍ତର ସବୁମତେ ଚେଷ୍ଟା କଲେ କିନ୍ତୁ ରୋଗୀଟି ବଞ୍ଚିପାରିଲା ନାହିଁ। ଏଇଟା କ'ଣ ହେବ ନା କିନ୍ତୁ ରହିଲା ଏଠି, ତେଣୁ ଏଠି ଯୌଗିକ ବାକ୍ୟ ହେବ। ପ୍ରଶ୍ନ 14, ଶରତ କାଳ ହେବାରୁ ଆକାଶ ନିର୍ମଳ ଚନ୍ଦ୍ର ଶୋଭା ପାଇଲେ। ପ୍ରଶ୍ନ ଉତ୍ତର କ'ଣ ହେବ ନା ଉତ୍ତର ଜଟିଳ। ପ୍ରଶ୍ନ 15, ଗତ ବର୍ଷ ବନ୍ୟାରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିଲେ ଏବର୍ଷ ସେମାନେ ମରୁଡ଼ି ପ୍ରପୀଡ଼ିତ। ସରକାର ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବିଚାର କରିବା ଉଚିତ ଓ ସେମାନେ ଅଧିକ ସାହାଯ୍ୟ ପାଇବା ଦରକାର। କେଉଁ ବାକ୍ୟ ନା ଇଏ ହେବ ମିଶ୍ର। ପ୍ରଶ୍ନ 16, ଯେଉଁମାନଙ୍କର ଉଦ୍ଦେଶ୍ୟ ମହତ୍ ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। କ'ଣ ହେବ ନା ଜଟିଳ। ପ୍ରଶ୍ନ 17, ଧନୁର୍ଦ୍ଧର ରାମଚନ୍ଦ୍ର ରାବଣକୁ ବିନାଶ କଲେ। କ'ଣ ନା ଇଏ ହେବ ସରଳ। ପ୍ରଶ୍ନ 18, ସେ ଚୋରି କଲା ଏବଂ ଦଣ୍ଡ ପାଇଲା। କ'ଣ ହେବ ନା ଏଠି ଏବଂ ରହିଲା, ତେଣୁ ଏଠି ଯୌଗିକ ହେବ। ପ୍ରଶ୍ନ 19, ମଧୁବାବୁ ଯେତେବେଳେ ଏଣ୍ଟ୍ରାନ୍ସ ପାସ୍ କଲେ ସେତେବେଳେ କଲିକତାକୁ ରେଳ ବାଟ ନଥିଲା। ନା ଏଠି କ'ଣ ହେବ ନା ଜଟିଳ ହେବ। ପ୍ରଶ୍ନ 20, ବାବର ଜଣେ ବୀର ଥିଲେ, ତାହାଙ୍କୁ ଅଳ୍ପ ବୟସ ହୋଇଥିଲା, ସେ ପାନିପଥ ଯୁଦ୍ଧରେ ଜୟୀ ହେଲେ। କ'ଣ ହେବ ନା ଏଠି ଏକାଧିକ ସରଳ ବାକ୍ୟ ରହିଛି। ପ୍ରଶ୍ନ 21, ତୁମେ ମୋତେ ଯେଉଁ ବହିଟି ଦେଇଥିଲ ତାହା ନିଅ। ଉତ୍ତର ହେବ ଜଟିଳ। ପ୍ରଶ୍ନ 22, ଶିକ୍ଷକ ସବୁ ଛାତ୍ରକୁ ଉପଦେଶ ଦିଅନ୍ତି ମାତ୍ର ଅଳ୍ପ। ଛାତ୍ର ତାହା ଗ୍ରହଣ କରନ୍ତି। ଏଠି ମାତ୍ର ରହିଲା, ତେଣୁ ଏଠି କ'ଣ? ଯୌଗିକ। ପ୍ରଶ୍ନ 23, ନ୍ୟାୟ ପରାୟଣ ଲୋକକୁ ନ୍ୟାୟ ରକ୍ଷା କରେ। ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସରଳ। ପ୍ରଶ୍ନ 24, ତୁମେ ଯଦି ପୁରୀ ଯିବ ମୋ ପାଇଁ ମହାପ୍ରସାଦ ଆଣିବ। ଏଠି କ'ଣ ହେବ ନା ଜଟିଳ। ପ୍ରଶ୍ନ 25, ଉତ୍ସାହୀ ଲୋକ ନିଶ୍ଚୟ ସଫଳ ହୁଏ। କ'ଣ ହେବ ନା ସରଳ। ପ୍ରଶ୍ନ 26, ଆମ ବଗିଚାରେ ବହୁତ ଫୁଲ ଫୁଟେ, କିନ୍ତୁ ସେଥିରେ ଗୋଟିଏ ହେଲେ କେହି ତୋଳନ୍ତି ନାହିଁ। ଏଠି କ'ଣ ହେଲା? କିନ୍ତୁ ରହିଲା, ତେଣୁ ଏଠି ଯୌଗିକ। ପ୍ରଶ୍ନ 27, ରାମଚନ୍ଦ୍ର ରାବଣ ମାରିଲେ ଓ ସୀତାକୁ ଉଦ୍ଧାର କଲେ। କ'ଣ ହେବ ନା ଏବଂ ରହିଲା, ତେଣୁ ଏଠି କ'ଣ ହେବ ନା ଯୌଗିକ। ପ୍ରଶ୍ନ 28, ଶରତ ଋତୁ ଯେବେ ଆସେ ପୋଖରୀରେ କଇଁ ଫୁଲ ଫୁଟେ। କ'ଣ ନା ଜଟିଳ। ପ୍ରଶ୍ନ 29, ଶିକ୍ଷକ ଶିଶୁକୁ ଅନେକ ବୁଝାଇଲେ ତଥାପି ସେ ମିଛ କହିଲା। କ'ଣ ହେବ ନା ଜଟିଳ। ପ୍ରଶ୍ନ 30, ଗ୍ରହ ନକ୍ଷତ୍ର ନଥିଲା ବେଳେ ମଧ୍ୟ ଆକାଶ ଥିଲା। କ'ଣ ହେବ ନା ସରଳ।